ଆପଣମାନଙ୍କୁ ଜଣେଇ ଦେବା ଚାହେଁ କି ଦାରୁଣ ଦୁଃଖ, ବାରଟି ପରିବାର ଏଇଠି ଏ ଭଉଣୀମାନେ ଏ ଭାଇମାନେ ରାଜ୍ୟର ଅମୃତ ଦାସ କୁଜଙ୍ଗ ହତ୍ୟା କରାଯାଇଛି, ଦୀପ୍ତିକାନ୍ତ ସାହୁ ମହାଙ୍ଗା ହତ୍ୟା କରାଯାଇଛି, ଉମେଶ ଜେନା କୁଜଙ୍ଗ ହତ୍ୟା କରାଯାଇଛି, ପିଉ ଝିଅଟିଏ ତା ମା କାହିଁ ଏଇଠି, ତା ମା 3 ବର୍ଷ ଝିଅଟି କୁଆଡ଼େ ଯାଇ ତା ପତ୍ତା ମିଳୁନି। ସୂଚନା ଅଧିକାରୀ ଥିଲେ ରଞ୍ଜନ ଦାସ, କେନ୍ଦ୍ରାପଡ଼ା ହତ୍ୟା କରାଯାଇଛି, ଆଦିତ୍ୟ ଦାସ ମାନବ ପ୍ରେମୀ ଭୁବନେଶ୍ୱର ହତ୍ୟା କରାଯାଇଛି, ଲୋକନାଥ ପ୍ରଧାନ ପଲଟାବାର ବୌଦ୍ଧ ହତ୍ୟା କରାଯାଇଛି, ଅକ୍ଷୟ ଥୋପାର ତାଙ୍କୁ ହତ୍ୟା କରାଯାଇଛି, ବିକାଶ ଜେନା ମହାଙ୍ଗା ହତ୍ୟା କରାଯାଇଛି, ବିନୋଦ ବାଇ କେନ୍ଦ୍ରାପଡ଼ା ହତ୍ୟା କରାଯାଇଛି, ସୌରଭ ମଣ୍ଡଳ କେନ୍ଦ୍ରାପଡ଼ା ମହାକାଳପଡ଼ା ହତ୍ୟା କରାଯାଇଛି, ତପନ ମଲ୍ଲ କେନ୍ଦ୍ରାପଡ଼ା ପାଟକୁରା ହତ୍ୟା କରାଯାଇଛି। ହେ ନବୀନ ବାବୁ, ହୋମ୍ ବିଭାଗ ତମର କାହାକୁ ଧରିଛ ପର୍ଯ୍ୟନ୍ତ? ଏ ଗିରିବ ମା ମାନେ, ଏ ମଉସା, ଏ ଭାଇମାନେ ପୁଅମାନଙ୍କୁ ହରେଇ କି ଅବସ୍ଥାରେ ଅଛନ୍ତି? କାହାକୁ ଧରିଛ? ହେ ଡିଜି ପୋଲିସ, କାହାକୁ ଧରିଛ? ଲଜ୍ଜା। ହେ ଚିଫ୍ ସେକ୍ରେଟେରୀ, ଆଇନ ଶୃଙ୍ଖଳା ଆଉ ଅଛି? 12 ଜଣ କାନ୍ଦୁଛନ୍ତି ଦିନ ରାତି, ଆଙ୍କ ଲୁହରେ ଜଳିଯିବ, ଆଙ୍କ ଲୁହରେ ଜଳିଯିବ, ବିଧାନସଭାରେ ଉଠେଇବି। ଏବଂ ମୁଁ ଡିମାଣ୍ଡ କରୁଛି ଷ୍ଟାଣ୍ଡିଂ ହାଇକୋର୍ଟ ଜଣେ ଜଜ୍ ଜରିଆରେ ଇନକ୍ୱାରି କରାଯାଉ, ଇନକ୍ୱାରି ହେଲା ପରେ ଦଣ୍ଡର ବ୍ୟବସ୍ଥା କରାଯାଉ, ତାହେଲେ ଏମାନଙ୍କର ଆତ୍ମା ଟିକେ ଶାନ୍ତି ପାଇବ, ଯେଉଁମାନେ ମରିଛନ୍ତି ତାଙ୍କ ଆତ୍ମାର ସଦ୍ଗତି ହେବ। ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କୁ ନିବେଦନ କରୁଛି। ଲାଷ୍ଟ ଗୋଟିଏ କଥା, କ୍ୟାପିଟାଲ ହସ୍ପିଟାଲ ଯାଆନ୍ତୁ, ଆଜି କେଇଯା ଭିଡ଼ ଲାଇନରେ, ସକାଳ 7ରୁ ଲାଇନ ହେଉଛି, ତଦନ୍ତ ଠିକ ହେଉନି, ସେ କାହିଁ ବାର ଦୁଆର ବୁଲୁଛନ୍ତି, ସମସ୍ତଙ୍କ ଦୁଆରକୁ ଯାଉଛନ୍ତି, ରାଜ୍ୟପାଳ ପାଖକୁ ଯାଇଥିଲେ, ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲେ, ବିରୋଧୀ ଦଳ ନେତା ପାଖକୁ ଯାଇଥିଲେ, ଆମ ପାଖକୁ ଆସୁଛନ୍ତି। ଆମେ ଡିମାଣ୍ଡ କରୁଛୁ, ଯେହେତୁ ପୋଲିସ ଇନକ୍ୱାରି କିଛି କଲେନି, ଜୁଡ଼ିସିଆଲ ଷ୍ଟାଣ୍ଡିଂ ଜଜ୍ ଜରିଆରେ ଇନକ୍ୱାରି କରାଯାଉ, ଯେଉଁମାନେ ଇନଭଲ୍ଭ ତାଙ୍କୁ ଦଣ୍ଡ ଦିଆଯାଉ। କ୍ୟାପିଟାଲ ହସ୍ପିଟାଲ ଅବସ୍ଥା ଶୋଚନୀୟ, ହଜାର ହଜାର ରୋଗୀ ଲାଇନରେ, ଲାଇନ ସାରିକିରି ଟିକେଟ ନେଇ ଗଲାବେଳକୁ ସମୟ ପଳାଉଛି, ସ୍ପେଶାଲିଟି ମାନେ ଡ୍ୟୁଟି ସାରି ଘରକୁ ପଳାଉଛନ୍ତି, ନିରାଶ ଏଇ ଲୋକ ଫେରୁଛନ୍ତି। ହେ ମୁଖ୍ୟମନ୍ତ୍ରୀ, ହେଲ୍ଥ ମିନିଷ୍ଟର, ହେ ଚିଫ୍ ସେକ୍ରେଟେରୀ, ଏ ଲାଇନ ସଂଖ୍ୟା ବଢ଼ାଅ, ଡାକ୍ତର ସଂଖ୍ୟା ବଢ଼ାଅ, ଚେମ୍ବର ସଂଖ୍ୟା ବଢ଼ାଅ, କ୍ୟାପିଟାଲ ହସ୍ପିଟାଲକୁ ଆହୁରି ବଢ଼ାଅ। ଏଇଟା ରାଜଧାନୀ, ସାରା ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ଲୋକ ଏଠି ରହୁଛନ୍ତି, ପ୍ରତ୍ୟେକ ଦେଶର ଲୋକ ରହୁଛନ୍ତି, ପ୍ରତ୍ୟେକ ରାଜ୍ୟର ଲୋକ ଏଠି ରହୁଛନ୍ତି, 15 ଲକ୍ଷ 25 ଲକ୍ଷ ଲୋକ ହେଇଗଲେଣି ଭୁବନେଶ୍ୱରରେ। ତେଣୁ ଏ ଡାକ୍ତରଖାନାକୁ ଡବଲ କର, ବେଡ଼ ବଢ଼ାଅ, ରୋଗୀ ବହୁତ, ଚେମ୍ବର ବଢ଼ାଅ, ଟିକେଟ ଚେମ୍ବର ବଢ଼ାଅ, ସ୍ପେଶାଲିଟି ସଂଖ୍ୟା ବଢ଼ାଅ, ଟ୍ରିଟମେଣ୍ଟ କର, ସ୍ୱାସ୍ଥ୍ୟ ବିଭାଗକୁ ଯେ ଚଳଚଞ୍ଚଳ କର, ଲୋକମାନେ ମରିଯାଉଛନ୍ତି। ମୋର ଡିମାଣ୍ଡ, ସଂଖ୍ୟା ବଢ଼ାଅ।